नमो भगवते वासुदेवाय। श्रीमद्भागवत अष्टम स्कंद अष्टम अध्याय। शुक उवाच शुण राजन तो समने सदाशिवंक विषपाने देवदानव मन तो से रुद्र बीरंची घेनी पासे पुणी मंथिले करी मन्यु जळु उठिला कामधेनु से धेनु देखी तो समने ब्राह्मणे मिलिले मंथने हरसे अग्निहोत्र अर्थे मिलिले अग्निहोत्री जेते स्वभावे विप्र ब्रह्मवेता अग्निपूजने सामरथा से काम धेनु घेनी गले आनंद मने यज्ञ कले पुणी मंथिले सुरदेवा उठिला अश्व उच्चैश्रवा से सर्वलक्षणे सुंदर शशांक सदृश पांडुर से अश्व देखी बड़ी चित्ते श्रद्धा बसिला अंतर्गते ईश्वर तार मन जानी बोइले इंद्र सुण बाणी तोहर अश्व ए उचिते से नेउ आंभसन मते पुणी मंथिले एक चित्ते उठिला गज ऐरावते चतुर दंत शोभाकर कैलास पर्वत आकार इंद्रर गज से स्वभावे तेणु न इच्छिले दानवे से गज इंद्र आबोरिले पुणी मंथन जाई कले अष्टदिगज ऐरावण अभ्रमु आदि पत्नी नाम पुणी मंथने महाभाग उठिला मणि पद्मराग कौस्तुभ नामे रत्नहरी स्नेहे एहाकु बक्षे धरी सुंदर पुष्प पारिजात सुगंधे मोहिला जगत तक्षणे उठिला गगने मिलिला सचिपति बने पुणी मंथिले बाहुबले मंदर गिरी सिंधु जड़े उठिले अपसरा वृंद सुस्वरे करी गीत नाद रत्न मेखला कटितटे कुचे कांचला सुप्रकटे रत्नभूषणे सोहे ग्रीवा रूपे की पटांतर देवा हार केयूर झटकंती गगने जेन्हे तारा पंती चाहांते कटाक्ष लोचन जे रूपे त्रैलोक्य मोहन गगन मार्गे शून्य गले इंद्रर भुवने मिलिले असुरे मन दुख करी पुणी मंथिले गिरिधरी सुंदर दिशे दश दिश धरणी हेउछि उल्लास अमृत शुभ लग्न बेले लक्ष्मी उठिले महाजळे दिग प्रसरे देह झड़ी जिमुते जेसने बिजुली कमला रूप देखिबने लोभ बसिला सर्वमने लक्ष्मी बदन चाहिबे गे इंद्र मिलिले पद जुगे रत्न आसन देले आणी जही विजय कमलिनी जाह्नवी आदि नदी जेते सर्वे मिलिले पादगते सुवर्ण कुंभे जल भरी मुनिए रहिले उभारी
ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି ଐରାବତ ପୁଣ୍ଡରୀକ ଏବେନି ହସ୍ତିଙ୍କ ନାୟକ ସୁବର୍ଣ୍ଣ କୁମ୍ଭେ ନିରଭରି ଢାଳିଲେ ଥୋର ହସ୍ତେ ଧରି ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ ମଧୁମାଧବ ବେନିମାସେ ମିଳିଲେ କୁସୁମ ସୁବାସେ ମିଳି ଅଶେଷ ମୁନିଗଣେ ଆଗମ ନିଗମ ପ୍ରମାଣେ କଲେ ସେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି ଗନ୍ଧର୍ବେ କଲେ ଗୀତନାଦ ନାଚନ୍ତି ଅପସରା ବୃନ୍ଦ ପଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଆନକ କମ୍ବୁ କାହାଳ ବେଣୁସ୍ୱନ ଗର୍ଜନ୍ତି ଶୂନ୍ୟ ପଥେ ଘନ ସକଳେ ମିଳି ଚୌପାସେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର କ୍ଷୀର ଜଳଧି ଉଠିତ ସେ ମିଳିଲା କମଳିନୀ ପାଶେ ପିତ ପତନି ବେନି ଦେଲା ଅମ୍ଳାନ ପଙ୍କଜର ମାଳା ବରୁଣ ଦେଲା ଦେବୀ ଗଳେ ତମ ଧୂପ ଜହିଁରୋଳେ ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି ହାର କଙ୍କଣ ଅବତଂସ ରତ୍ନ ଝଟକେ ରବିତ୍ରାସ ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ ପାଦେ ଚଳନ୍ତେ ମହିତଳେ ରତ୍ନ କୁଣ୍ଡଳ କର୍ଣ୍ଣେଲୁଳେ ସୁଶୁଭ୍ର ହାସ ଶୁଭ୍ର ଦନ୍ତି ହୃଦେ ପୟୋଧର ଚଳନ୍ତି ମୁକୁତାହାର ଚଶିଖେ କୁଙ୍କୁମ ଲେପନ ସୁରେଖେ ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର ପଥେ ଚାଲନ୍ତେ ଜନମାତା ରୂପେ କି ଦିଶେ ହେମଲତା ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ ଅଶେଷ ବ୍ରହ୍ମାଣ୍ଡ କାରଣ କଳ୍ପଇ ଯାହାର ଚରଣ ଯଦ୍ୟପି କନ୍ୟା ରୂପ ଧରେ ମନ ନରମେ ଅନ୍ୟବରେ ଗନ୍ଧର୍ବ ସିଦ୍ଧି ଯକ୍ଷ ସୁର ଥିଲେ ଯେ ଚାରଣ ସୁର ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗା ଲୋଚନେ ଅନାଇ କୋଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷୀ ତୁରି ମର୍ଦଳ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ ସକଳ ଦେବେ ମୋଦ ଭରି ପୁଷ୍ପ ବରସି ସ୍ତୁତି କରି ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ମୋକ୍ଷ ଭାଗି ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ ବ୍ରହ୍ମା ଶଙ୍କର ଆଦି ଦେବେ ଲକ୍ଷ୍ମୀ ଗୋବିନ୍ଦ ତୋ ସ୍ୱଭାବେ ଲକ୍ଷ୍ମୀଙ୍କି ଦେଖି ବିଷ୍ଣୁ ଅଙ୍ଗେ ମଙ୍ଗଳ ଗୀତ ସ୍ତୁତି ରଙ୍ଗେ
ମିଳି ସକଳ ଦିଗ ପାଳେ ପୁଷ୍ପ ବରସିଲେ ଗହଳେ ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବେ ହୋଇଲେ ସର୍ବସୁଖୀ ଶିଳାଦି ଅଷ୍ଟଗୁଣେ ଯୁତ ସର୍ବେ ହୋଇଲେ କୃତକୃତ୍ୟ ଲକ୍ଷ୍ମୀଙ୍କି ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ ହରି ହରି ବୋଲ ନିର୍ବଳ ହୋଇଲେ ସରାଗେ ଲୋଭ ବସିଲା ହୃଦ ଭାଗେ ଉଦ୍ବେଗେ ହୋଇଲେ କାତର ଲଜ୍ଜା ସ୍ୱଭାବ ଗଲା ଦୂର ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ ଅସୁରେ ହସିନ ଉନ୍ମତେ ସେ କନ୍ୟା ଲଭିଲେ ସମସ୍ତେ ପୁଣି ମନ୍ଥିଲେ ତୋଷ ମନେ ପୌରୁଷ ହରସ ବଦନେ ଅଦ୍ଭୁତ ପୁରୁଷ ଉପୂଜେ ତେଜେ ସକଳ ରୂପ ଗଞ୍ଜେ ହସ୍ତିର ଶୁଣ୍ଡ ପ୍ରାୟ ହୋଇ ଆଜାନୁଲମ୍ବେ ଭୁଜ ଦୁଇ ସୁନ୍ଦର କମ୍ବୁଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ ଶ୍ୟାମ ତରୁଣ ବୟସ ହେ ରତ୍ନଭୂଷଣ ମନ ମୋହେ ହୃଦେ ଲମ୍ବଇ ବନମାଳ ସୁନ୍ଦର କାକପୋଳ ସିଂହ ବିକ୍ରମ ଶୁଭ୍ର ଅଙ୍ଗ ପୀତବସନ କଟି ଭାଗ ରତ୍ନବଳୟ ମଣି ବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଧେ ସେ ରୂପ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପ୍ରକାଶେ ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ଜେହ୍ନେ ମେରୁ ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷୀ ଲୁଟିଲେ ସର୍ବ ବସ୍ତୁ ବଳେ ଦେବଙ୍କୁ କରି ଅବହେଳେ ଅମୃତ କୁମ୍ଭ ଅତି ଖରେ ଥିଲା ଯେ ଧନ୍ୱନ୍ତରୀ କରେ ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋର ନାଦ କରି ପ୍ରତାପେ ଗର୍ଜିଣ ଧାଇଁଲେ ପର୍ବତ ଉପରେ ଉଠିଲେ ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଥିବୁ ସ୍ୱର୍ଗପୁରେ ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ ହେମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ ସ୍ୱଭାବେ ପରମ ଆନନ୍ଦ ଭକ୍ତ ବତ୍ସଳ ଆଦି କନ୍ଦ ବୋଲନ୍ତି ଶୁଣ ଦେବତାଏ ଚିତ୍ତେ ନ କରି ତୁମ୍ଭେ ଭଏ ମୁଁ ଆଜ ଯୋଗ ମାୟା ଛଳେ ଅମୃତ ଆଣି ବଇଁ ହେଳେ ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ ଅସୁର ଚିତ୍ତେ କ୍ରୋଧ ବହି ବୋଲନ୍ତି ଏକୁ ଆରେ ଚାହିଁ କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି ଦେବଙ୍କ ଭାଗ ଆଗେ ଦେବା କେବଲେ ଆମ୍ଭେ ହେ ଭୁଞ୍ଜିବା ଆମ୍ଭର ତୁଲେ ଦେବେ ଦୁଃଖୀ ଆମ୍ଭେ ଯେ ତାହାଙ୍କୁ ପେଖି ବଳେ ଆଣିଲୁ ସୁଧା କୁମ୍ଭ ଏମନ୍ତ ବହି ମହାଦମ୍ଭ କେହି କାହାକୁ ନ ଗଣନ୍ତି ଧର୍ମ ଅଧର୍ମ ବିଚାରନ୍ତି ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି ଏମନ୍ତ ସମୟ ମୁରାରୀ ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ ଶ୍ୟାମ ଉତ୍ପଳ ସ୍ୱରୂପିଣୀ କାମିନୀ ଗଣ ଶିରୋମଣି ବିବିଧ ମଣି ଗଣ ମାନ ବିରାଜେ କେୟୁର କଙ୍କଣ ସୁନ୍ଦର ନାସା ଭୁରୁ ଶୋହେ କଟାକ୍ଷେ ଜଗୁ ଜନ ମୋହେ ଉନ୍ନତ ନବ ଯୌବନ ଭାରେ ମଝା କ୍ଷୀଣ ରଙ୍ଗ ଅଧରେ ଦନ୍ତପନ୍ତି ହାସ ବଦନେ ଝଟକନ୍ତି ଉତ୍ଫୁଲ୍ଲ ମଲ୍ଲିମାନ ଶିରେ ଶୋହେ ସୁନୀଳ କଳେବରେ ସୁଗ୍ରୀବ କଣ୍ଠେ ଆଭରଣ ସୁଭୁଜେ ଅଙ୍ଗଦ ଭୂଷଣ
বিরজ আম্বরে ভূষিত উদরে নিতম্ব শোভিত কটি মেখলা মনোরঞ্জে উজ্জ্বল মণি গণ গঞ্জে চরণে নুপুর বাজেণী সীমন্ত মধ্যে সোহে মণি সর্বাঙ্গে ভূষিত ভূষণ ভুরু বিলাস বিমোহন হাস্যে অসুর চিত্ত হরি মোহিনী রূপে বস করি চিত্তে অনঙ্গ উদ্দীপন হরি হরিলে তাঙ্ক মন হরি হরি বল ব্রাহ্মণ জগন্নাଥ কহে অসুরে হরি মায়া মোহে অমৃত ভক্ষণ পাশোরি বিষ্ণুଙ୍କୁ রহিলে আবোরি বিষ্ণু মোহিনী রূপবাণী শুনি সংসারুতর প্রাণী ভাবে বিষ্ণু মোহিনী রূপবাণী ভাবে শুনি সংসারুতর প্রাণী হরি হরি বল ইতি শ্রীমদ্ভাগবতে মহাপুরাণে পারমহংস্যাং সংহিতায়াং অষ্টমস্কন্ধে ভগবন মায়া উপলম্বনম নাম অষ্টম অধ্যায়ः।